ତ ଫ୍ରେଣ୍ଡସ୍, ଆପଣମାନେ ଯେ ଜାଣିନାହାନ୍ତି କି ଆମାଜନ୍ ପେ ବାଲାନ୍ସ କ'ଣ ଏବଂ ଏହି ବାଲାନ୍ସକୁ ଆମେ କେମିତି କାହିଁକି କ'ଣ ପାଇଁ କେଉଁଠି ୟୁଜ୍ କରିବା, ତ ଡିଟେଲ୍ସ ଆର ଭିଡ଼ିଓରେ ମୁଁ କହିଯାଉଛି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ କି ଆମାଜନ୍ ପେ ବାଲାନ୍ସକୁ କେମିତି ୟୁଜ୍ କରିବା ଏବଂ ୟୁଜ୍ କରି ଆମେ ବହୁତ କ୍ୟାସ୍ବ୍ୟାକ୍ ମଧ୍ୟ କମେଇ ପାରିବା। ଏବଂ ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କଠୁ ଏଭଳି ଲାଟେଷ୍ଟ ଡିଲ୍, ଲାଟେଷ୍ଟ ଟ୍ରିକ୍ କିମ୍ବା ଲାଟେଷ୍ଟ ଅଫର୍ ମିସ୍ ନ ହୋଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆମାଜନ୍ ପେକୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆମାଜନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ ଦେଖିପାରୁଥିବେ ଆମାଜନ୍ ଆପ୍ଲିକେସନ୍ ସିମ୍ପଲି ଡାଉନଲୋଡ଼୍ କରିନେବେ ଏବଂ ମୁଁ ଜାଣିଛି କି ଆପଣମାନଙ୍କ ମଧ୍ୟରୁ 90% ଲୋକ ଆମାଜନ୍ ୟୁଜ୍ କରୁଥିବେ ଏବଂ ସେ ଆପ୍ଲିକେସନ୍ରେ ଆକାଉଣ୍ଟ କ୍ରିଏଟ୍ କରିଥିବେ। ତ ସିମ୍ପଲି ଆମାଜନ୍ ଆପ୍ଲିକେସନ୍ ଓପନ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି ଆମାଜନ୍ ଆପ୍ଲିକେସନ୍। ସିମ୍ପଲି ଆପଣ 3 ଡଟ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖାହେଉଛି ଲେଫ୍ଟ ସାଇଡ୍ କର୍ଣ୍ଣର୍ରେ। ତ ସିମ୍ପଲି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଶୋ କରିଯିବ ଆମାଜନ୍ ପେ, ଆପଣ ଦେଖିପାରୁଥିବେ। ତ ସିମ୍ପଲି ଆରି ଉପରେ ଟ୍ୟାପ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ମୋ ପାଖରେ 1951 ଆମାଜନ୍ ପେ ବାଲାନ୍ସ ଅଛି। ତ ଏଇ ବାଲାନ୍ସକୁ ଆପଣ କେମିତି ୟୁଜ୍ କରିବେ ତ ଭିଡ଼ିଓରେ କହିବି, କିନ୍ତୁ ଏଇ ବାଲାନ୍ସ ସର୍ବପ୍ରଥମେ କେମିତି କମେଇଛି ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଗୋଟେ ଆପ୍ଲିକେସନ୍ ଅଛି ଯାହାକି ହେଉଛି SMS ଅର୍ଗାନାଇଜର୍। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ତା ଲୋଗୋ। ତ ଦେଖନ୍ତୁ ଏଇ ଆପ୍ଲିକେସନ୍ ମୁଁ ଅଲରେଡ଼ି ଭିଡ଼ିଓ ବନେଇସାରିଛି, ଯଦି ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। ଆଜି ମୁଁ ଜାଣିଛି କି ପ୍ରାୟ ଲୋକ ଦେଖିଥିବେ, ଯଦି ଆପଣ ଦେଖିନାହାନ୍ତି ବାଦ ରହିଯାଇଛନ୍ତି ତ ନିହାତି ଭାବରେ ଦେଖିଦିଅନ୍ତୁ ସେ ଭିଡ଼ିଓକୁ, କାରଣ ପ୍ରତି ରେଫର୍ ଆପଣ 10 ଟଙ୍କା ଲେଖା କମେଇପାରିବେ, ପ୍ରତି ଆକାଉଣ୍ଟରେ 5 ଟଙ୍କା ଲେଖା ନେଇପାରିବେ। ତ ମୁଁ ଟୋଟାଲି 1951 ଟଙ୍କା କମେଇଛି, ଆପଣ ମଧ୍ୟ କମେଇପାରିବେ। ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯାଇଛି, ଏବଂ ଯଦି ଫୁଲ୍ ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ମିଳିଯାଇଛି, ନିହାତି ଭାବରେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇ ଭିଡ଼ିଓଟି ପ୍ରାୟ ବନେଇନଥାନ୍ତି, କିନ୍ତୁ ମୁଁ ଭାବିଲି ସମସ୍ତେ ଆମାଜନ୍ ପେ ୟୁଜ୍ କରି ଜାଣିଥିବେ ବା ଆମାଜନ୍ ପେ ବାଲାନ୍ସ ୟୁଜ୍ କରି ଜାଣିଥିବେ। କିନ୍ତୁ ମୋ କତି ପ୍ରାୟ ବହୁତ କମେଣ୍ଟ ଆସିଲା କି ସେମାନେ ଆମାଜନ୍ ପେ କ'ଣ ଜାଣିନାହାନ୍ତି, ଯାହାକି ସେ କହୁଛନ୍ତି କି ଆମେ ଆମାଜନ୍ ପେ ବାଲାନ୍ସକୁ କାହିଁକି ୟୁଜ୍ କରିବୁ ବା ସେଥିରେ କ'ଣ ହୁଏ, ବ୍ୟାଙ୍କକୁ କେମିତି ଟ୍ରାନ୍ସଫର୍ କରିବୁ। ତ ମୁଁ କହିଦେଉଛି ଆପଣଙ୍କୁ, ତ ଆମାଜନ୍ ପେ ବାଲାନ୍ସ ହେଉଛି ବେସିକାଲି ଆପଣ ପାଖରେ ଯେମିତି ପେଟିଏମ୍ ୱାଲେଟ୍ ଅଛି, ତ ସେଇଭଳି ହିଁ ଆମାଜନ୍ ପେ ବାଲାନ୍ସ, ଯାହାକି ସେଟା ପେଟିଏମ୍ ବାଲାନ୍ସ, ସେଟା ହେଉଛି ଆମାଜନ୍ ବାଲାନ୍ସ। କିନ୍ତୁ ତା'ଦେହରେ ଗୋଟେ ସୁବିଧା ଅଛି କି ସେ ବାଲାନ୍ସକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ଏଇ ବାଲାନ୍ସକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ ନାହିଁ। ଏବଂ ଏଇ ଯେଉଁ ବ୍ୟାଙ୍କ ଟ୍ରାନ୍ସଫର୍ ସୁବିଧା କିଛି ଦିନ ଭିତରେ ଲାଗୁ ହୋଇଯିବ, ଯାହାକି ଆମାଜନ୍ କହୁଛି। ତ କିଛି ଦିନ ୱେଟ୍ କରିଯାଆନ୍ତୁ, ଯାହାକି ଆପଣଙ୍କୁ ଏ ବାଲାନ୍ସ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରି ହୋଇଯିବ, କିନ୍ତୁ ବର୍ତ୍ତମାନ ପାଇଁ ହେଉନାହିଁ। ଏବଂ ବର୍ତ୍ତମାନ ପାଇଁ ଆପଣ କ'ଣ ସବୁ କରିପାରିବେ, ତ ଦେଖନ୍ତୁ ଏ ବାଲାନ୍ସ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏ ବାଲାନ୍ସରେ ଆପଣ ରିଚାର୍ଜ କରିପାରିବେ। ଆପଣ ଦେଖିପାରୁଥିବେ ଏଠି ମୋବାଇଲ୍ ରିଚାର୍ଜ କରିପାରିବେ, ନହେଲେ ଏଠି ଆପଣ ପୋଷ୍ଟପେଡ଼୍ ରିଚାର୍ଜ କରିପାରିବେ, ନହେଲେ ଏଠି ଆପଣ DTH ରିଚାର୍ଜ କରିପାରିବେ, ଇଲେକ୍ଟ୍ରି ବିଲ୍ ପେ କରିପାରିବେ। ଏଠି ବହୁତ କିଛି ଅପ୍ସନ୍ ଅଛି, ଆପଣ ଏଇ ପଇସା ଦ୍ୱାରା ସବୁକିଛି ଆପଣ ପେ କରିପାରିବେ। ତ ଏଠି ଆପଣ ଗ୍ୟାସ୍ ବିଲ୍ ମଧ୍ୟ ଦେଇପାରିବେ, ଲ୍ୟାଣ୍ଡଲାଇନ୍ ବିଲ୍ ମଧ୍ୟ ଦେଇପାରିବେ। ତ ଏଠି ଗିଫ୍ଟ କାର୍ଡ଼ ମଧ୍ୟ ସେଣ୍ଡ କରିପାରିବେ। ଗିଫ୍ଟ କାର୍ଡ଼ ମାନେ ଆପଣ ଜାଣିଥିବେ ଗିଫ୍ଟ କାର୍ଡ଼ ମାନେ ଆପଣ ଯେଉଁ ପର୍ଚେସ୍ କରନ୍ତି, ଆଇଟମ୍ ପର୍ଚେସ୍ କରନ୍ତି ଗିଫ୍ଟ କାର୍ଡ଼ ଦ୍ୱାରା ମଧ୍ୟ କରିପାରିବେ। ତ ସେ ଗିଫ୍ଟ କାର୍ଡ଼ ମଧ୍ୟ ସେଣ୍ଡ କରିପାରିବେ, ଏବଂ ବହୁତ କିଛି ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ମଧ୍ୟ ଆପଣ ବାଲାନ୍ସ ଆଡ଼୍ କରିପାରିବେ। ତ ବହୁତ କିଛି ଅପ୍ସନ୍ ଅଛି, ଆପଣ ସବୁ କିଛି ଏଡ଼୍ କରିପାରିବେ। ନିଜ ଜିଓ ନମ୍ବର୍ ମଧ୍ୟ ରିଚାର୍ଜ କରିପାରିବେ, ଯାହାକି ଆପଣଙ୍କୁ ଯଦି ଆପଣ ଗୋଟେ ଜିଓ ନମ୍ବର୍ ରିଚାର୍ଜ କରୁଛନ୍ତି 75 ଟଙ୍କା କ୍ୟାସ୍ବ୍ୟାକ୍ ମିଳିବ। ତ ଏଇଟା ମଧ୍ୟ ବଢ଼ିଆ ଅଫର୍ ଅଛି, ନିହାତି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଆମାଜନ୍ ପେ ବାଲାନ୍ସ ଅଛି। ଏବଂ ସପିଂ ମଧ୍ୟ ଆଧାରରେ କରିପାରିବେ, ବେଶୀ ବହୁତ ବଡ଼ କଥା ହେଉଛି କି ଏଇ ପଇସା ଦ୍ୱାରା ଆପଣ ସପିଂ କରିପାରିବେ। ଯାହା ବି କିଛି ସପିଂ କରନ୍ତୁ, ମୋବାଇଲ୍ କିଣନ୍ତୁ, ଆମାଜନ୍ରୁ ଯେକୌଣସି ଆଇଟମ୍ ପର୍ଚେସ୍ କରନ୍ତୁ, A to Z ଆଇଟମ୍ ପର୍ଚେସ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଆମାଜନ୍ ପେ ବାଲାନ୍ସ ଯଦି ବାଲାନ୍ସ ଅଛି ତାହେଲେ ସେଇ ବାଲାନ୍ସ ଦେଇକି ଆପଣ ସେ ଆଇଟମ୍କୁ ପର୍ଚେସ୍ କରିପାରିବେ, ଏବଂ ସେଥିରେ ମଧ୍ୟ ଆପଣଙ୍କୁ କିଛି କ୍ୟାସ୍ବ୍ୟାକ୍ ମିଳିବ, କାରଣ ପ୍ରାୟ ଚାଲିଥାଏ କ୍ୟାସ୍ବ୍ୟାକ୍ ଯଦି ଆପଣ ଆମାଜନ୍ ପେରୁ ପେ କରୁଛନ୍ତି ତାହେଲେ ଆପଣଙ୍କୁ କିଛି ଡିସ୍କାଉଣ୍ଟ ମିଳିଥାଏ। ତ ଦେଖନ୍ତୁ ଏଠି ବହୁତ କିଛି ଅପ୍ସନ୍ ଅଛି, କ୍ୟାସ୍ବ୍ୟାକ୍ ଅଫର୍ ଆପଣ ଦେଖିପାରୁଥିବେ। ତ ଅଟୋ ରିଲୋଡ଼୍ କଲେ 75 ମିଳିବ, ଏଠି ଆପଣଙ୍କୁ ରିଚାର୍ଜ କଲେ 75 ଟଙ୍କା କ୍ୟାସ୍ ମିଳୁଛି। ତ ଏଠି ମଧ୍ୟ ମୁଭି ଟିକେଟ୍ ମଧ୍ୟ ବୁକ୍ କରିପାରିବେ, ବୁକ୍ ମାଇ ସୋର। ତ ସବୁକିଛି ଅଫର୍ ଅଛି, ଗ୍ରୋସରି କତୁରୁ ଆରମ୍ଭ କରି ସବୁକିଛି ଆପଣ ଆମାଜନ୍ ପେ ବାଲାନ୍ସ ୟୁଜ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି କି ଆପଣ ଗୋଟେ ବ୍ୟାଙ୍କକୁ ଆଉ ଟ୍ରାନ୍ସଫର୍ କରିପାରିବେନି ପଇସାକୁ, ଏବଂ ଆପଣ ଅନ୍ୟ କୌଣସି ଆମାଜନ୍ ପେ ବାଲାନ୍ସ ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର୍ କରିପାରିବେନି। ତ ଏହା ହେଉଛି ଗୋଟେ ମାଇନସ୍ ପଏଣ୍ଟ, କିନ୍ତୁ ବଢ଼ିଆ ଆମାଜନ୍ ପେ ବାଲାନ୍ସ ବି ପେଟିଏମ୍ ଭଳିଆ, ଯାହାକି ଆପଣ ସପିଂ ମଧ୍ୟ କରିପାରିବେ, ରିଚାର୍ଜ ବିଲ୍ ପେମେଣ୍ଟ ସବୁକିଛି ଆପଣ ଏଇ ଆପ୍ଲିକେସନ୍ ଦ୍ୱାରା, ଏଇ ମନି ଦ୍ୱାରା କରିପାରିବେ। ତ ଏଇ ଥିଲା ବେସିକ୍, ଆମାଜନ୍ ମଧ୍ୟ ଜାଣିନାହାନ୍ତି ଯଦି ବାଲାନ୍ସ କ'ଣ, ତ ନିହାତି ୟୁଜ୍ କରିପାରିବେ। ଏବଂ ମୁଁ ଆପଣ ରିକମେଣ୍ଡ କରିବିନି କି ଆପଣ ବ୍ୟାଙ୍କରୁ କାଟିକି ଆମାଜନ୍ ପେ ବାଲାନ୍ସରେ ୟୁଜ୍ କରନ୍ତୁ। ଯଦି ଆପଣ ଅଫର୍ କିଛି ଆସୁଛି ତାହେଲେ ଆପଣ ଆମାଜନ୍ ପେ ବାଲାନ୍ସ ୟୁଜ୍ କରନ୍ତୁ, ଏବଂ ସପିଂ କରିବାକୁ ଥିଲେ ମଧ୍ୟ ୟୁଜ୍ କରିପାରିବେ ଆମାଜନ୍ ପେ ବାଲାନ୍ସକୁ, କାରଣ ସେଥିରେ ବହୁତ କିଛି ଡିସ୍କାଉଣ୍ଟ ମିଳିଥାଏ। ଏବଂ ଯଦି ଆପଣ ଆମାଜନ୍ ପେ ବାଲାନ୍ସ କମେଇବାକୁ ଚାହୁଁଛନ୍ତି ତ ଆପଣ ସେ ଆପ୍ଲିକେସନ୍ ଦେଖନ୍ତୁ, ବଢ଼ିଆ ଆପ୍ଲିକେସନ୍ ଅଛି, ନିହାତି ଡାଉନଲୋଡ଼୍ କରନ୍ତୁ। ମୁଁ ମଧ୍ୟ 1951 ଆପଣଙ୍କୁ ଦେଖେଇଦେଲି, ତ ଏହି ଆପ୍ଲିକେସନ୍ରୁ ଡାଉନଲୋଡ଼୍ ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ ମିଳିଯାଇଛି, ଫୁଲ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ ମିଳିଯାଇଛି। ଦେଖନ୍ତୁ, ଜଏନ୍ କରନ୍ତୁ, ରେଫର୍କୁ ଷ୍ଟାର୍ଟ କରନ୍ତୁ, ପ୍ରତି ରେଫର୍ 10 ଟଙ୍କା, ଏବଂ ଆପଣ ମ୍ୟାକ୍ସିମମ୍ ଗୋଟେ ଆକାଉଣ୍ଟରେ 5 ଟଙ୍କା ମଧ୍ୟ କମେଇପାରିବେ। ତ ଏଇ ଥିଲା ବେସିକାଲି ଭିଡ଼ିଓରେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ଭୁଲିବେ ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ, କାରଣ ଆପଣଙ୍କଠାରୁ ଏଇଭଳି କିଛି ଭିଡ଼ିଓ ମିସ୍ ନ ହୋଇଯିବ। ଏବଂ ନିହାତି ଭାବରେ ଆମାଜନ୍ ପେ ବାଲାନ୍ସ ୟୁଜ୍ କରନ୍ତୁ, ଜିଓ ରିଚାର୍ଜ ଯାହା କରିବା କଥା କରିବେ।